ନମସ୍କାର, ମୁଁ ମଧୁସ୍ମିତା କୁକୁଇଥ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଓଡ଼ିଶାର ଗୋଟେ ଫେମସ୍ ଫୁଡ଼, ଯାହାର ନାଁ ହେଉଛି ଫେଣିପା ଖଜା। ଏଇଟା ପୁରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଇଥାଏ। ଏଇଟା 56 ଭୋଗରୁ ଗୋଟିଏ ଭୋଗ, ଆଉ ପୁରୀ ଯେଉଁମାନେ ଯାଆନ୍ତି ଏଇ ଫେଣି ନିଶ୍ଚୟ ଧରିକି ଆସନ୍ତି, ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ କିଛି ସିମ୍ପଲ୍ ଟିପ୍ସ ସାଙ୍ଗରେ ଏଇ ଫେଣିକୁ ବନେଇଛି, ସେ ଲାଗି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ସେ ସିମ୍ପଲ୍ ଟିପ୍ସ ଫଲୋ କରିକି ଆପଣ ନିଶ୍ଚୟ ଗୋଟେ ପରଫେକ୍ଟ ଫେଣି ବନେଇ ପାରିବେ। ହେଲେ ଚାଲନ୍ତୁ ତା'ର ପ୍ରୋସିଜର୍ ଦେଖିନେବା। ଫେଣି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ମଇଦା ଦରକାର। ମୁଁ ଏଇଠି 4 କପ୍ ମଇଦା ନେଇଛି, 2 କପ୍ ଚିନି ନେଇଛି, 6-7 ବଡ଼ ଚାମଚ ମୁଁ ଘିଅ ନେଇଛି। ଆପଣ ଚାହିଁଲେ ଘିଅ ବଦଳରେ ତେଲ ବି ୟୁଜ୍ କରିପାରିବେ। 3 ଛୋଟ ଚାମଚ ଚାଉଳ ଚୁନା ଦରକାର। 6-7 ଅଳେଇଚକୁ ମୁଁ ଏମିତି ଗୁଣ୍ଡ କରିକି ନେଇଛି। ଅଳ୍ପ ଟିକିଏ ଲୁଣ ଦରକାର, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ଅଳ୍ପ ଟିକିଏ ଲେମ୍ବୁ ଦରକାର। ମଇଦା ଚକଟିବା ପାଇଁ ଆଉ ସିରା ପାଇଁ ଆମକୁ ପାଣି ଦରକାର, ଆଉ ଫେଣିକୁ ଛାଣିବା ପାଇଁ ଆମକୁ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ପାଇଁ ଆମେ ଏଇ ସୁପର ଟେଷ୍ଟି ଫେଣି। ଫେଣି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଡୋ ପ୍ରସ୍ତୁତ କରିନେବା ମଇଦାର। ସେଲାଗି ମୁଁ ସେ ବାଉଲରେ ମଇଦା ନେଇଯାଇଛି, ଆଉ ସେଇଥିରେ ମୁଁ 4 କପ୍ ମଇଦାକୁ ମୁଁ 4 ବଡ଼ ଚାମଚ ଘିଅ ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ଘିଅ ବଦଳରେ ତେଲ ବି ପକାଇ ପାରିବେ, ଆଉ ଯଦି ଆପଣ ଘିଅ ମେଲ୍ଟ କରିକି ନେଉଛନ୍ତି 6 ଚାମଚ ଘିଅ ପକାଇ ପାରିବେ, ଆଉ ଅଳ୍ପ ଟିକିଏ ଲୁଣ ପକାଇ ନେବା। ଆପଣ ଚାହିଁଲେ ଲୁଣ ସ୍କିପ୍ ବି କରିପାରିବେ, କିନ୍ତୁ ଯେକୌଣସି ମିଠା ଆଇଟମ୍ ହେଉ ଅଳ୍ପ ଟିକିଏ ଲୁଣ ପଡ଼ିଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ, ସେ ଲାଗି ମୁଁ ଅଳ୍ପ ଟିକିଏ ଲୁଣ ପକାଇ ନେଉଛି। ଆଉ ସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ହାତ ଯେତେବେଳେ ମିଶାଇବେ ସେତେବେଳେ ହାତଟାକୁ ଭଲ ଭାବରେ ଧୋଇ ନେଇଥିବେ, ଭଲ ଭାବରେ ସଫା କରିନେଇଥିବେ, ଆଉ ସଫା ହାତରେ ଭଲ ଭାବରେ ଏମିତି ଚକଟି ଚକଟିକି ତାକୁ ଭଲ ଭାବରେ ଘିଅକୁ ମଇଦା ସାଙ୍ଗରେ ମିଶାଇ ନେବେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭଲ ଭାବରେ ଯେମିତି ହେଲେ ମିଶାଇବେ। ଦେଖନ୍ତୁ ମୁଁ ହାତରେ ଏମିତି ମୁଠାରେ ମକଚି ମକଚି ଭଲ ଭାବରେ ଘିଅକୁ ମଇଦା ସାଙ୍ଗରେ ମିଶାଇ ନେଉଛି। ସେଇଥିରେ ଅଳ୍ପ ଟିକିଏ ଟିକିଏ ପାଣି ପକାଇକି ଆମେ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଏମିତି ଚକଟି ନେବା, ଏକାଥରେ ବେଶୀ ପାଣି ପକାଇବେନି, ଅଳ୍ପ ଟିକିଏ ଟିକିଏ ପାଣି ପକାଇକି ଚକଟିବେ। ଆଉ ମନେ ରଖିଥିବେ ଡୋଭ୍ଟିକୁ ବେଶୀ ହାର୍ଡ କରିବେନି କି ବେଶୀ ସଫ୍ଟ କରିବେନି, ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ ଆମର ଡୋଭ୍ ପ୍ରସ୍ତୁତ ହୋଇଗଲା, ଆକୁ ଆମେ କଭର୍ କରିକି 10-15 ମିନିଟ୍ ରେଷ୍ଟ ନେବାକୁ ଦେବା। ସେତିକି ଭିତରେ ସିରା ପ୍ରସ୍ତୁତ କରିନେବା। ସିରା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ସେଇଥିରେ ଗୋଟେ ଡିସ୍ଟେ ବସାଇ ନେଇଛି। ସେଇଥିରେ ଆମେ 2 କପ୍ ଚିନିକୁ ପକାଇ ନେବା। 2 କପ୍ ଚିନିରେ ମୁଁ 1.5 କପ୍ ପାଣି ପକାଇ ନେଉଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଚିନି ଆଉ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ ଚିନି ଆଉ ପାଣି ଭଲ ଭାବରେ ଫୁଟିକି ଭଲ ଭାବରେ ମେଲ୍ଟ ହୋଇଗଲାଣି ଚିନି। ସେଇଥିରେ ଆମେ ଟିକିଏ ଲେମ୍ବୁ ପକାଇ ନେବା। ଲେମ୍ବୁ ପକାଇବା ଦ୍ୱାରା ଆମର ଯେଉଁ ଚିନି ଟିକିଏ ହାର୍ଡ଼ ହୋଇଯାଇଥାଏ ବା କ୍ରିଷ୍ଟାଲ ହୋଇଯାଇଥାଏ ସେଇଟା ହେବନି। ଆଉ ଟିକିଏ ଫ୍ଲେଭର ପାଇଁ ମୁଁ ଟିକିଏ ଅଳେଇଚ ଗୁଣ୍ଡ ପକାଇ ନେଉଛି, ଆପଣ ଚାହିଁଲେ ଏଇଥିରେ କେଶର ବି ପକାଇ ପାରିବେ। ଚିନିଟି ଭଲ ଭାବରେ ମେଲ୍ଟ ହୋଇକି ଟିକିଏ କ୍ୱାଣ୍ଟିଟି କମି ଆସିଲାଣି, ସେଲାଗି ମୁଁ ଟିକିଏ ହାତରେ ଏମିତି ଚେକ୍ କରି ନେଉଛି। ଦେଖନ୍ତୁ ଏମିତି ହାଫ୍ ଟିକିଏ ଏମିତି ତାର ଆସୁନି, ଏମିତି ହାଫ୍ ହୋଇକି ଛିଣ୍ଡୁଛି। ଏତିକି ପତଳା ହିଁ ଆମେ ରଖିବା, ବେଶୀ ମୋଟା କରିବାନି। ବେଶୀ ମୋଟା କଲେ ଫେଣିଟି ବେଶୀ ମିଠା ଲାଗିବ, ବେଶୀ ମିଠା ଲାଗିଲେ ଫେଣିର ଟେଷ୍ଟ ଏତେ ଭଲ ଲାଗିବନି। ସେଲାଗି ମୁଁ ଗ୍ୟାସ୍ ଅଫ୍ କରିକି ଆକୁ ଟିକିଏ ଥଣ୍ଡା ହେବାକୁ ଦେଉଛି। ଏବେ ଆମେ ଫେଣି ବେଲି ନେବା। ଫେଣି ବେଲିବା ଆଗରୁ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ମୁଁ ଏଇଥିରେ 3 ସାନ ଚାମଚ ଚାଉଳ ଚୁନା ନେଇଛି, ସେଇଥିରେ ଆମେ ଅଳ୍ପ ଟିକିଏ ଏମିତି ଘିଅ ମିଶାଇ ନେବା। ମୁଁ 3-4 ଚାମଚ ଏମିତି ମିଶାଇଛି। ଘିଅକୁ ଚାଉଳ ଚୁନା ସାଙ୍ଗରେ ଭଲ ଭାବରେ ମିଶାଇ ନେବା, ମିଶାଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ଆମର ପେଷ୍ଟ ହୋଇଗଲା, ଆକୁ ଆମେ ସାଇଡ଼୍ରେ ରଖିକି ଚାଲନ୍ତୁ ଆମେ ଫେଣି ବେଲି ନେବା। ଫେଣି ବେଲିବା ପାଇଁ ମୁଁ ଗୋଟେ ବେଲଣା ପଟା ୟୁଜ୍ କରିଛି, ଆଉ ତା ପାଖରେ ଟିକିଏ ଡଷ୍ଟିଂ ପାଇଁ ମଇଦା ରଖିଛି। ଆଉ ଦେଖନ୍ତୁ ଆମର ଡୋଭ୍ ବି ରେଡ଼ି ହୋଇଯାଇଛି।
ମୁଁ ଡୋଭ୍କୁ ଦୁଇ ଭାଗ କରିକି ଗୋଟେ ଭାଗରୁ ଏମିତି ଛୋଟ ଛୋଟ ପିସ୍ କରିକି ଗୁଳା କରି ନେଉଛି। ମୋ ବେଲଣାପଟା ଯେତିକି ସାଇଜ୍ ସେ ଅନୁସାରେ ମୁଁ ସେତିକି ବଡ଼ ରୁଟି ବେଲିବି। ଦେଖନ୍ତୁ ମୁଁ ସବୁଯାକ ଏମିତି ଗୁଳା କରିନେଲି ଆଉ ତାକୁ ଏମିତି ଗୋଲ କରିକି ଚେପା କରିଦେଲି। ତାକୁ ଆମେ ସାଇଡ଼ରେ ରଖିଦେବା। ସାଇଡ଼ରେ ରଖିକି ଗୋଟେ ଗୁଳରୁ ଆଣିକି ଆମେ ଟିକିଏ ଡଷ୍ଟିଂ କରିନେବା। ଟିକିଏ ଡଷ୍ଟିଂ କରିକି ଗୋଟେ ପତଳା ରୁଟିଟେ ବେଲି ନେବା। ଦେଖନ୍ତୁ ପତଳା ରୁଟି ହୋଇଗଲା। ଆକୁ ଆମେ ସାଇଡ଼ରେ ରଖିଦେବା। ସେମିତି କରିକି ମୁଁ ସବୁ ଗୁଳକୁ ବେଲି ନେଉଛି। ଦେଖନ୍ତୁ ସବୁ ରୁଟି ବେଲି ହୋଇସାରିଲାଣି। ତାପରେ ଗୋଟେ ରୁଟିରେ ଆମେ ଟିକେ ସେ ଯେଉଁ ପେଷ୍ଟ ବନେଇଥିଲେ ସେଇଟାକୁ ପକେଇକି ଏମିତି ସ୍ପ୍ରେଡ୍ କରିନେବା। ତା ଉପରେ ଆଉ ଗୋଟେ ରୁଟିକୁ ପକେଇଦେବା। ଆ ଉପରେ ବି ଆଉ ଟିକେ ପେଷ୍ଟ ପକେଇନେବା। ପେଷ୍ଟ ପକେଇକି ତାକୁ ସ୍ପ୍ରେଡ୍ କରିଦେବା। ସେମିତି କରିକି ଆମେ ସବୁଯାକ ରୁଟିକୁ ଏମିତି ଲେୟର୍ କରିକି ପକେଇନେବା। ମୁଁ ଟୋଟାଲ 6 ରୁଟିର ଲେୟର୍ କରିଛି। ଆପଣ ଚାହିଁଲେ ଆର କ୍ୱାଣ୍ଟିଟି ବଢ଼େଇ ପାରିବେ, ଆର କ୍ୱାଣ୍ଟିଟି କମେଇ ପାରିବେ। ଫେଣିର ଲେୟାର ଅନୁସାରେ ରୁଟିର କ୍ୱାଣ୍ଟିଟି ବଢ଼େଇବେ କମେଇବେ। ଆପଣଙ୍କୁ ଯଦି ଅଧିକ ଲେୟାର ଦରକାର ଅଧିକ ରୁଟି ୟୁଜ୍ କରିପାରିବେ। ଏଇଟା ଲାଷ୍ଟ ରୁଟି। ଆ ଉପରେ ବି ଟିକିଏ ଏମିତି ପେଷ୍ଟ ପକେଇକି ତାକୁ ସ୍ପ୍ରେଡ୍ କରିନେବା। ସ୍ପ୍ରେଡ୍ କରିସାରିଲା ପରେ ଧୀରେ ହାଲକାରେ ତାକୁ ଏମିତି ରୋଲ୍ କରିନେବା। ବେଶୀ ହାର୍ଡ଼ଲି କି ବେଶୀ ପ୍ରେସ୍ କରିକି ଆପଣ କରିବେନି, ଧୀରେ ହାଲକାରେ ହିଁ କରିବେ। ଧୀରେ ହାଲକାରେ କରିବା ଦ୍ୱାରା ତା'ର ଲେୟର୍ ବହୁତ ଭଲ ହୋଇଥାଏ। ତା'ପରେ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ରୁ ଏମିତି କାଟିନେବା। ଆକୁ ଆମେ ଫୋପାଡ଼ିବାନି, ଆକୁ ବି ଛୋଟ ଛୋଟ ଫେଣି କରିନେବା। ତା'ପରେ ସେମ୍ ସାଇଜ୍ରୁ ଏମିତି ଛୋଟ ଛୋଟ ପିସ୍ କରିକି ସବୁକୁ ଆମେ କାଟିନେବା। ଦେଖନ୍ତୁ ଆମର କେତେ ବଢ଼ିଆ ଲେୟର୍ ଆସିଛି। ଏହିସବୁ ପିସ୍କୁ ଆମେ ସାଇଡ଼୍ରେ ରଖିକି ଗୋଟେ ପିସ୍ ଆଣିବା ହେରି, ସେଇଥିରେ ଟିକିଏ ପ୍ରେସ୍ କରିକି ଏମିତି ହାଲକା ସେ ବେଲି ନେବା। ବେଶୀ ହାର୍ଡ଼ଲି ବେଲିବେନି, ସବୁକୁ ସେମିତି ବେଲିକି ଆମେ ସାଇଡ଼୍ରେ ରଖିନେବା। ପୁରା ହାଲକାରେ ହିଁ ବେଲିବେ, ବେଶୀ ପ୍ରେସ୍ କରିବେନି। ଯଦି ବେଶୀ ପ୍ରେସ୍ କରିବେ ଫେଣିରେ ଲେୟାର୍ ଜମାରୁ ଆସିବନି। ଦେଖନ୍ତୁ ସେମିତି କରିକି ମୁଁ ସବୁଯାକ ଫେଣିକୁ ବେଲି ନେଉଛି। ଆଉ ଯେଉଁ ଲାଷ୍ଟକୁ ଛୋଟ ପିସ୍ଟେ ଥିଲା ଆମେ ଯେଉଁ ସାଇଡ଼୍ରୁ କାଟିଥିଲେ ସେଇଟାକୁ ବି ବେଲି ଦେଉଛି। ଆମର ଫେଣି ଛାଣିବା ପାଇଁ ରେଡ଼ି ହୋଇଗଲା। ଚାଲନ୍ତୁ ଏବେ ଆମେ ଫେଣିକୁ ଛାଣି ନେବା। ଫେଣି ଛାଣିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତେଲକୁ ଗରମ କରିନେଇଥିଲି। ତେଲ ବେଶୀ ଗରମ କରିବେନି, ଟିକିଏ ସ୍ଲାଇଟ୍ ଉଷୁମ ହୋଇଥିବ ସେଇ ଉଷୁମ ତେଲରେ ଆମେ ଫେଣିକୁ ପକେଇ ନେବା। ଆଉ ଓଭରଲ୍ୟାପ୍ କରିକି ସବୁଯାକ ଫେଣିକୁ ଏକାଥରେ ପକେଇବେନି। ଯେତିକି କରେଇର ସାଇଜ୍ ଟିକେ ଗ୍ୟାପ୍ ରଖିକି ଅଳ୍ପ ଅଳ୍ପ ହିଁ ପକେଇବେ। ସେ ଲାଗି ମୁଁ 3 ଫେଣି ହିଁ ପକେଇଛି। ଆଉ ଲୋ ଫ୍ଲେମ୍ରେ ଆକୁ ଆମେ ଛାଣିବା। ଦେଖନ୍ତୁ ଏ ଫେଣି ଧୀରେ ଧୀରେ ଉପରକୁ ଉଠି ଆସିଲାଣି। ଫେଣି ଛାଣିବା ସମୟରେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ହିଁ ରହିବ। ଜମାରୁ ମିଡ଼ିୟମ୍ କି ହାଇ କରିବେନି। ଲୋ ଫ୍ଲେମ୍ରେ ସେଇଟା ଭାଜିବା ଦ୍ୱାରା ତା'ର କ୍ରିସ୍ପିନେସ୍ ବହୁତ ଭଲ ରହିଥାଏ। ଦେଖନ୍ତୁ ଫେଣି ଆରାମସେ ଉପରକୁ ଉଠିଗଲାଣି। ତାକୁ ଆମେ ଟିକେ ଓଲଟେଇ ନେବା। ଆଉ ଛାଣିବା ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆପଣ ଯେତେବେଳେ ଛାଣୁଥିବେ ଏମିତି ଗୋଟେ ଚାମଚ ସାହାଯ୍ୟରେ ଆପଣ ଯେଉଁ ଲେୟାର୍ ଅଛି ଆଉ ଫେଣିର ଉପର ପଟକୁ ଏମିତି ଗରମ ତେଲ ଟିକେ ପକେଇ ନେଉଥିବେ, ଯାହାଦ୍ୱାରା ଅତି ଶୀଘ୍ର ଲେୟାର୍ଟି ଏମିତି ଛାଡ଼ି ଛାଡ଼ି ଆସିବ ଆଉ ଫେଣିଟି ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ ମୁଁ ଏମିତି କରିକି ସବୁ ଗରମ ତେଲ ତା ଲେୟାର୍ ଉପରେ ଆଉ ଫେଣି ଉପରେ ପକେଇ ନେଉଛି, ଯାହାଦ୍ୱାରା ଏଇଟା କେମିତି ସାଙ୍ଗେ ସାଙ୍ଗେ ତା ଲେୟାର୍ଟା ଜଣାପଡ଼ିଯାଉଛି। ଲୋ ଫ୍ଲେମ୍ରେ ଏମିତି ଓଲଟ ପାଲଟ କରିକି ଆମେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫେଣିକୁ ଭାଜି ନେବା। ଦେଖନ୍ତୁ ଦୁଇପଟ ସାଇଡ୍ କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆମେ ଏବେ ଫେଣିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିବା ସମୟରେ ପ୍ଲେଟ୍ ଉପରେ ଗୋଟେ ଟିସୁ ପେପର୍ ପକେଇଥିବେ, ଯାହାଦ୍ୱାରା ଯେତିକି ବି ଟିକିଏ ଅଏଲ୍ ଥିବ ଟିସୁ ପେପର୍ ଅବଜର୍ଭ କରିନେବା। ସେମିତି ମୁଁ ଆଉ ବାକି ଫେଣିକୁ ବି ଛାଣି ନେଉଛି।
এই ফেটি ছাণি হওয়া ভিতরে আমি কোণ করা প্রথমে যে ফেণি কু ছাণিলে সেইটা আমি শিরার ডিপ করে নেওয়া শিরার ডিপ করা পূর্ব শিরা কু টিকি উষুম করে নিয়ে উষুম শিরার আমি ফেণি কু পকাই নেওয়া পকাইকি ওলট পালট করি সাংগে সাংগে ফেণি কু বাহার করে নেওয়া বেশি সময় ফেণি কু শিরার রাখবানি যদি শিরা বহুত সোক করে গেল ফেণিটি আমার বহুত মিঠা লাগিব এত ভালো টেস্ট আসবনি মিঠারে পুরা পাটি বাঁধি নেব সেলাগি সাংগে সাংগে ওলট পালট করি ফেণি কু বাহার করে নেবে দেখন্তু মু সব ফেণি কু বাহার করে নেলি আউ আমার ফেণি পুরা রেডি হয়ে গেল সেমিতি করি মু বাকি সব ফেণি কু ছাণি নেবি ফেণি ছাণিবা সময় মনে রাখিথিবে পুরা লো ফ্লেমে হি ফেণি ছাণিবে আউ যেতিকি ময়দা অনুসারে মু যেতিকি ঘিও কইতিলি সেতিকি ঘিও হি দেবে বেশি ঘিও দেবেনি আউ চামচ সাহায্যে টিকি হট অয়েল কু টিকি লেয়ার উপরে আউ ফেণি উপরে পকাউথিবে তা দ্বারা ভালো লেয়ার বি আসবে এই সব টিপস ফলো করি ফেণি করন্তু দেখিবে আপনার ফেণি বহুত ভালো হব দেখুন প্রস্তুত হয়ে গেল আমার ফেণি মু সবুক ছাণিকি শিরা টিকি ডিপ করি বাহার করে নিয়ে দেখুন আমার ফেণি কেতে বড়িয়া দেখা হচ্ছে এইথে কেতে বড়িয়া লেয়ার বি আসুচি দেখুন মু আপনার দেখে নেছি কেতে বড়িয়া লেয়ার আসিছি পুরী মন্দির যেমিতি ফেণি দেখা যায় সেমিতি হয়েছি সেমিতি বি টেস্ট আর বহুত বড়িয়া আসে মু আপনার গোটে দেখে নেছি কেতে ক্রিস্পি আছে এটা ঘরে এই ফেণি কু নিশ্চয় প্রস্তুত করতু কেমি লাগলে মতো কমেন্ট সেকশনে নিশ্চয় কমেন্ট করি কে যদি আপনার মো রেসিপি সব ভাল লাগুচি ভিডিও এন্ডে মো ফেস আইকন কু ক্লিক করি মো চ্যানেল কু সাবস্ক্রাইব করতু আর ফ্রেন্ডস রিলেটিভ সাংগে শেয়ার বি করতু আর ভিডিও দেখি লাগে আপনার বহুত বহুত ধন্যবাদ।